ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଇତିଶ, welcome to my mini vlog। ଚାଲନ୍ତୁ, ଆଜି ଆମର ରହୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ, ମାନେ ଦଶମୀରେ କ'ଣ ହୁଏ, ସେଇଟା ବୋଉ ପାଖରୁ ଜାଣିବା। ହଁ ବୋଉ, ଆଜି କ'ଣ? ଆଜି ଶମ୍ବ ଦଶମୀ। ସେ ଇଏ କୁମ୍ଭକର୍ଣ୍ଣ ଉଠିକି ଖାଇବେ। ତାଙ୍କର ସବୁ ରକମର ପରିବା ଆମ୍ବିଳା ହବ କି କ୍ଷୀରି ହବ, ପିଠା ହବ। ତାପରେ ସକାଳୁ ସୂର୍ଯ୍ୟଙ୍କୁ ଇଏ ମିଠା ଆଉ କଦଳୀ, ନଡ଼ିଆ। ସେଟା ଭୋଗ କରାଯାଏ ନା ଛୁଆମାନଙ୍କ ନା ମାନସିକ ଥାଏ ବୋଲି କରାଯାଏ? ଛୁଆଙ୍କ ପାଇଁ ମାନସିକ କରିଥାନ୍ତି, ଏହାକୁ ବାଢ଼ନ୍ତି ଆଉ। ଆଉ ମୋ ନାଁରେ ତ କିଛି ମାନସିକ ଥିବନି, ସାନ। ଛେନା, ଇଏ। ଏଇଟା ଗଜା। ମିଛ କଥା ସାଙ୍ଗମାନେ, ଏଇଟା ଟୋଟାଲି ମିଛ କଥା। ମୁଁ ସାନ, ମୋତେ ଖୋଜି ନଥିଲେ, ପାଇଛନ୍ତି, ସେଥିପାଇଁ ମିଛ କହୁଛନ୍ତି ଖାଲି ମନ ବୁଝିବା ପାଇଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନା, ଛେନା ଦେଖାଉଛି। ଗଜା ବଢ଼ା ହେଇକି। ହଁ, ମିଛ କଥା, ଥାଉ, ଆଉ କୁହନି। ଛେନା ଗଜା, ଛେନା ମୁଡ଼ିକି ପୁଅର। ହଁ, ଆଉ ଆପଣମାନଙ୍କୁ ଭିଡ଼ିଓ ଆଗକୁ, ମାନେ ଆଗ ନେକ୍ସଟ ଭିଡ଼ିଓରେ ମୁଁ ଦେଖିଦେବି କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ କେମିତି। ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓ ପୋଷ୍ଟ କରିଦେବି, ତାହେଲେ ଦେଖିଦେବେ। ଆଜି ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ପରିବା କଟା ହେଇକି ରହିଛି ଆଉ ଏଠି ବି ମାନେ ପରିବା କିଛି ବସିଛି ସିଝିବା ପାଇଁ। ଆଉ ତା ଭିତରେ ନଡ଼ିଆ ବି କୁରା ହେଇକି ତା ଦେହରେ ପଡ଼ିବ। ଚାଲନ୍ତୁ, ନେକ୍ସଟ ପାର୍ଟକୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।